କୃଷ୍ଣ ହରି ବୋଲ ଦେଖନ୍ତୁ ସକାଳେ ସକାଳେ ନୁହଁ ମାନେ 11:30 ହେଲାଣି ତଥାପି ଏଠି ବହୁତ କୁହୁଡ଼ି କିଛି ଜଣାପଡ଼ୁନି ରାସ୍ତାଘାଟ ଫିର୍ ବି ଭଗବାନଙ୍କର ଦୟାରେ ଆସିକି ଆମେ ପହଞ୍ଚିଛୁ ଗିରିରାଜ ଗୋବର୍ଦ୍ଧନ ମୁଁ ଦେଖେଇବି ଗୋବର୍ଦ୍ଧନ ପରିକ୍ରମା କରିବା କାହିଁକି ଗୋବର୍ଦ୍ଧନ କି ଯେ ଦେଖନ୍ତୁ ଆମେ ଆସି ଗୋବର୍ଦ୍ଧନରେ ପହଞ୍ଚି ଯାଇଛୁ ଷ୍ଟାର୍ଟିଂ ହେଉଛି ପରିକ୍ରମା ଷ୍ଟାର୍ଟ କରୁଛନ୍ତି ଏଇଟା ହେଉଛି ମାନସୀ ଗଙ୍ଗା ସରୋବର ମୁଁ ଯାଇକି ପାଣି ଛିଞ୍ଚିକି ଆସିଲି ଦେଖନ୍ତୁ ଏଇଟା ହେଉଛି ଯେତେବେଳେ ପ୍ରଭୁ ଗୋବର୍ଦ୍ଧନଙ୍କୁ ଟେକିଥିଲେ ଏହି ସରୋବର ମାନେ ଅଟୋମେଟିକ୍ ହେଇଯାଇଥିଲା ଜୟ ଶ୍ରୀ ରାଧା ହେଉଛି ରାଧାକୁଣ୍ଡ ଆଉ ଏଇଟା ହେଉଛି ଶ୍ୟାମକୁଣ୍ଡ ଏଇଟା ହେଉଛି ରାଧାକୁଣ୍ଡ ଏଇଟା ହେଉଛି ଶ୍ୟାମକୁଣ୍ଡ ଦେଖିଲେ ସମସ୍ତେ ଆଳତି କଲୁ ବହୁତ ବଢ଼ିଆ ଲାଗିଲା ପାଣିରେ ବହୁତ ବଢ଼ିଆ ଲାଗୁଛି ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ ଜୟ ଶ୍ରୀ ଶ୍ୟାମ ଜୟ ଶ୍ରୀ ରାଧେ ରାଧାରାଣୀ ନିଜେ ତାଙ୍କ କଙ୍ଗନରେ ମାନେ ଖୋଳି ଖୋଳିକି ଏଇଟା କରିଦେଇଥିଲେ ଆଉ କୃଷ୍ଣ ମାନେ ବଂଶୀରେ ଖୋଳିକି କରିଥିଲେ ଦେଖନ୍ତୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ବହୁତ ପବିତ୍ର କୁଣ୍ଡ ଆଜି ଯାଏଁ ବି ଅଛି ସେଇଟା ହେଉଛି ଆମ ରାଧାକୁଣ୍ଡ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଜୟ ଜୟ ଶ୍ରୀ ରାଧେ ହରେ କୃଷ୍ଣ ହରି ବୋଲ ଜୟ ଶ୍ରୀ ଶ୍ୟାମ ରାଧେ ରାଧେ
ଦେଖିଲେ ସମସ୍ତେ ପବିତ୍ର ଦର୍ଶନ କଲେ ଆଜି ଏକାଦଶୀର ବହୁତ ମନ ଶାନ୍ତି ଲାଗୁଥିଲା ରାଧାକୃଷ୍ଣ ଟେମ୍ପଲ ଦେଖିକି ଜୟ ଜୟ ଶ୍ରୀ ରାଧେ ହରେ କୃଷ୍ଣ ରାଧେ ରାଧେ ଦେଖନ୍ତୁ ମାଉସୀଙ୍କ ସହିତ ମାନେ ମାତାଜୀଙ୍କ ସହିତ ଆମର ଦର୍ଶନ ହେଇଗଲା ସିଏ ଆମ ଓଡ଼ିଶାର ମତେ ମୁଁ ଏଇଠି ଡାକୁଥିଲି ଓଡ଼ିଆରେ କଥାରେ ସେ ଶୁଣିଲେ ସେ କହିଲେ ତମେ କ'ଣ ଓଡ଼ିଆ ମୁଁ କହିଲି ହଁ ତ ବହୁତ ବଢ଼ିଆ ଲାଗୁଛି ଦେଖିକି ଆଉ ସିଏ ମାନେ ଘର ଛାଡ଼ିକି ପଳେଇ ଆସିଛନ୍ତି ମାନେ ଆସିକି ରାଧାରାଣୀଙ୍କର ସେବା କରୁଛନ୍ତି ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ କେତେ ବଢ଼ିଆ ସେବା କରୁଛନ୍ତି ମାନେ କାଶ ଆମର ବି ଏମିତି ଭାଗ୍ୟ ମିଳନ୍ତା ସେବା କରିବା ପାଇଁ ସଂସାର ଟିକେ କହିଦିଅନ୍ତୁ ନା ସଂସାରରେ କିଛି ନାହିଁ ବୋଲି ମୋହମାୟା ସମସ୍ତଙ୍କୁ ଟିକେ କହିଦିଅନ୍ତୁ ସଂସାର ତ ଦୁଃଖ ସୁଖ ନାହିଁ ସଂସାର ସଂସାର ଦୁଃଖ ଦୁଃଖ ମାନେ ମାତାଜୀ ଭଗବାନଙ୍କୁ ଡାକିବା ସେଇଟା ହଉଛି ସୁଖ ଭଗବାନଙ୍କ ପାଦ ରାଧାରାଣୀ ପାଦ ସେଇଟା ସୁଖ ପରମ ସୁଖ ସବୁ ସବୁ ଦୁଃଖ ମାତାଜୀଙ୍କର ତିନିଟା ପୁଅ ଥିଲେ ଆଉ ସେ ବଡ ବଡ ହେଇଗଲେ ଆଉ ତ ସେ ଆଉ ସେଠି କଣ କରିବେ ସେ ଆସୁଛନ୍ତି ଏଠି ରହିକି ରାଧାରାଣୀଙ୍କର ସେବା କରୁଛନ୍ତି ରାଧେ ରାଧେ ଜୟ ଶ୍ରୀ କୃଷ୍ଣ ରାଧେ ରାଧେ ବହୁତ ଶାନ୍ତି ଲାଗୁଛି ବହୁତ ଖୁସି ଲାଗୁଛି ଆମ ଓଡ଼ିଆ ଲୋକଙ୍କୁ ଦେଖିକି ମାନେ ମାତାଜୀଙ୍କୁ ଦେଖିକି ମାତାଜୀ କେତେ ପୁଣ୍ୟ କରୁଛନ୍ତି ମାତାଜୀ ଆପଣ ଚରଣ ଧୋଳି ମୋର ଦରକାର ଯାହା ହଉ ବଢିଆ ଲାଗୁଛି ଦେଖି ରାଧାକୁଣ୍ଡରେ ଅଛନ୍ତି ପୁଣି କେତେ ବଢିଆ ଭାଗ୍ୟ ନାଇଁ ଏଇଠି ପାଖରେ ରହୁଛନ୍ତି ଯାହା ହଉ ଏମିତି ସେୟାର କରନ୍ତୁ ଯେମିତି କି ମାତାଜୀଙ୍କ ଘରେ ଲୋକ ବି ଦେଖିପାରିବେ ଆଉ ସମସ୍ତେ ବହୁତ ଖୁସି ଲାଗିବ ଆଉ ସମସ୍ତେ ପ୍ୟାର ସେ ସମସ୍ତେ କୁହନ୍ତୁ ରାଧେ ରାଧେ ଜୟ ଶ୍ରୀ କୃଷ୍ଣ ରାଧେ ରାଧେ ସଂସାରରେ କିଛି ନାହିଁ ସବୁ ମୋହ ମାୟା ସବୁ ମୋହ ମାୟା ରାଧେ ରାଧେ ଗୋବର୍ଦ୍ଧନ ମାନେ ଭିତରେ ପଶିଲୁ ମାନେ ପରିକ୍ରମା କରିସାରିଲୁଣି ବୁଲି ସାରିଲୁଣି ଏଇଟା ଲାଷ୍ଟ ପଏଣ୍ଟ ମାନେ ଦିଆହେଇଛି ଯାଇ ହବନି ଆଉ ଭିତରକୁ ହଁ ଟିକେ ଟିକେ ଅଛି ଜୟ ଶ୍ରୀ କୃଷ୍ଣ बताओ क्या जानना चाहो देखु ସାକ୍ଷାତ ରାଧାରାଣୀଙ୍କୁ ଆଉ କୃଷ୍ଣାଙ୍କୁ ମାନେ ଗିରିରାଜୀ ହେଉଛନ୍ତି ଗୋବର୍ଦ୍ଧନ ପର୍ବତ ହେଉଛି ଯେଉଁ ରାଧାରାଣୀ ଆଉ କାହ୍ନାଙ୍କର ସାକ୍ଷାତ ଦର୍ଶନ ଯିଏକି ଏବେ ବି ସୁଦ୍ଧା ମାନେ ଆମକୁ ମାନେ ତାଙ୍କ ଗୋଦରେ ନେଇଯାଇଛନ୍ତି ମାନେ ତାଙ୍କ କୋଳରେ ରଖିଛନ୍ତି ବହୁତ ବଡ଼ ଲାଗୁଛି ଏତେ ବଡ଼ ମାନେ 21 କିଲୋମିଟର ମାନେ ବଡ଼ ତ ଏଇଟା ପୁରା ବୁଲିକି ତ ମାନେ ବୁଲି ସାରିଛୁ ଆମେ ବୁଲି ସାରିଛୁ ପରିକ୍ରମା କଲୁ ଦଣ୍ଡବତ ପରିକ୍ରମା କିଛି କଲୁ ସବୁ କରିନୁ କାହିଁକିନା ସବୁ କଲେ ଟାଇମ୍ ଲାଗିଛି 2-3 ଦିନ ଟାଇମ୍ ନାହିଁ ସେଥିପାଇଁ ତ ରାଧାରାଣୀ ମାନେ ଗୋବର୍ଦ୍ଧନ ମୋର 2 ଥର ହେଇଗଲା ପୁଣି ଏଇଠି ଆସିବାର ବହୁତ ବଢ଼ିଆ ଲାଗୁଛି ଯେମିତି ଲାଗୁଛି କି ମୁଁ ସାକ୍ଷାତ ମାନେ ରାଧାରାଣୀଙ୍କ ଗୋଦରେ ଅଛି ମାନେ କୋଳରେ ଅଛି କୃଷ୍ଣଙ୍କର କୋଳରେ ଅଛି ମାନେ ଗୋବର୍ଦ୍ଧନ ପର୍ବତ ହେଉଛି ଯେଉଁଟାକି ମାନେ କୃଷ୍ଣ 7 ଦିନିଆ ମୋର ଟେକିକି ରଖିଥିଲେ ଆଙ୍ଗୁଳିରେ ଏଇଠି ଗୋବର୍ଦ୍ଧନରେ ବହୁତ ବଢ଼ିଆ ଲାଗୁଛି ଯେମିତି ସାକ୍ଷାତ ମାନେ ସବୁ ମାନେ ବହୁତ ବଢ଼ିଆ ଲାଗୁଛି ରାଧେ ରାଧେ ଜୟ ଶ୍ରୀ କୃଷ୍ଣ ଗୋବର୍ଦ୍ଧନ ସମସ୍ତେ ଏଇଟା ହେଉଛି କୁସୁମ